तबे देखंतु फ्रेंड्स ओडिशा स्टाफ सिलेक्शन कमिशन जहाँकि OSSC तरफ गोटे निजुक्तिर सुजोग रहुचे एटा देखुचंती तार ऑफिशियल नोटिफिकेशन टी ऑफिशियल वेबसाइट विजिट कले आपण माने पाई पारिबे। तो एथिरे आपणकर वैकेंसी रहुचे जूनियर लैबोरेटरी असिस्टेंट पाई निजुक्ति रहुचे, ठीक अछि। तो नेम ऑफ द पोस्ट आपणकर होची जूनियर लैबोरेटरी असिस्टेंट पाई निजुक्ति रहुचे, ओडिशा सरकारक तरफ गोटे निजुक्ति रहुचे। तो ये वीडियो रे डिटेल्स रहिबो, वीडियो टी आरंभ रु शेष पर्यंत देखि नियंतु ताले डिटेल्स बुझि परिबे। तो प्रथम तो देखंतु तो किछि इम्पोर्टेंट डेट रहुछि, जेमदि कि ऑनलाइन रजिस्ट्रेशन डेट रहुछि 26/9/2022, ठीक अछि। सेपरि एंड डेट रहुछि 25/10/2022। तो आपनकु 26/9/2022 रु 25/10/2022 भीतर आपनकु अप्लाई करिवार अछि, तर अप्लाई मोड रहिबो ऑनलाइन मोड रे, ठीक अछि। तो ये जो आपणकर जूनियर लैबोरेटरी असिस्टेंट रहुचि, तो एटा आपणकर ग्रुप सी रे आपणकर आसुचि, जहाँकि ग्रुप सी पोस्ट रहुचि। सैलरी 14,200 आपणको पर मंथ मिलिबो, जहाँकि जूनियर लैबोरेटरी असिस्टेंट पाई, ठीक अछि। 14,200 आपणको पर मंथ सैलरी। तो देखंतु एठी आपणकर कैटेगरी वाइज वैकेंसी गुड़िक रहिछि। देखंतु जूनियर लैबोरेटरी असिस्टेंट पाई तो टोटल ऊपर रही 64 गोटी, ता मध्य 21 गोटी रोचे आपंकर ओमेन कैंडेट पाई। देखो युआर पर रोचे 32, 9 गोटी रोचे ओमेन कैंडेट पाई, एसटी पर रोचे 13, 6 गोटी रोचे ओमेन कैंडेट पाई, एसएससी पर रोचे 10, ता मध्य 3 रोचे ओमेन कैंडेट पाई, एससीबीसी पर रोचे 9, ता मध्य 3 रोचे ओमेन कैंडेट पाई। सेमतिका स्पेशल कैटेगरी वैकेंसी रोचे एक सर्विस मैन पर रोचे 2, स्पोर्ट्स पर्सन पर गोटे रोचे, PWD ପାଇଁ ହେଉଛି 3 ଗୋଟି, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏମିତିକି ଆପଣଙ୍କର ଭେକେନ୍ସି ଗୁଡ଼ିକ ରହୁଛି। ସେହିପରି ଏଠି ଦେଖିନେବେ, ଦେଖନ୍ତୁ ଟ୍ରେଡ୍ ୱାଇଜ୍ ଭେକେନ୍ସି ପୋଜିସନ୍। ତ ଏହିସବୁ ଟ୍ରେଡ୍ ରହୁଛି ସିଭିଲ୍ ପାଇଁ ରହୁଛି, ଇଲେକ୍ଟ୍ରିକାଲ୍ ପାଇଁ ରହୁଛି, ମେକାନିକାଲ୍ ପାଇଁ ରହୁଛି, ୱାର୍କସପ୍ ପାଇଁ ରହୁଛି, ଠିକ୍ ଅଛି। ତ ଆପଣମାନେ ଦେଖିନେବେ ତା ସହିତ ମିନିମମ୍ କ୍ୱାଲିଫିକେସନ୍ ଫର୍ ଦ ପୋଷ୍ଟ, ଠିକ୍ ଅଛି। ତ ଏଇଠି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି, ତ ଏଇଠି ମଧ୍ୟ ଆପଣମାନେ ଦେଖିନେବେ। ତ ଟ୍ରେଡ୍ ୱାଇଜ୍ ଭେକେନ୍ସି ରହୁଛି, ତା ସହିତ କ୍ୱାଲିଫିକେସନ୍ ମଧ୍ୟ ରଖାଯାଇଛି। ତେବେ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ, ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ ରହୁଛି, ଗୁଡ୍ କ୍ୟାରେକ୍ଟର ରହୁଛି, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ରହୁଛି। ତ ଏମିତି ଆପଣଙ୍କର ରହୁଛି ଯାହାକି ଓଡ଼ିଶା ପିଲାମାନଙ୍କ ପାଇଁ ଯାହାକି ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆମେ ଏଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖିନିଅନ୍ତୁ ଏଠି ସେ କହିଛି ଆପଣଙ୍କୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ। ଦେଖନ୍ତୁ ଏଠି ଆପଣଙ୍କର 3 ବର୍ଷ ଆପଣଙ୍କର ରେଗୁଲାର ଡିପ୍ଲୋମା ରହୁଛି ଇନ୍ ଫାଷ୍ଟ ଡିଭିଜନ୍ରେ, ଠିକ୍ ଅଛି। ତ ସେହିସବୁ ଟ୍ରେଡ଼୍ରେ ଆପଣମାନେ କରିଥିବେ ଫାଷ୍ଟ ଡିଭିଜନ୍ ଡିପ୍ଲୋମା ରଖାଯାଇଛି, ଠିକ୍ ଅଛି। ସେହିପରି ଦେଖନ୍ତୁ ଏଠି ୱାର୍କସପ୍ ପାଇଁ ରହିଛି, ତ ଆପଣମାନେ ଦେଖିନେବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଏଠି ଆପଣଙ୍କର ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ, 1 ଜାନୁଆରୀ 2022 ରହୁଛି କାଲ୍କୁଲେସନ୍ ଡେଟ୍। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଆପଣଙ୍କର SCBC, SSC, ST ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, 10 ବର୍ଷ ରହୁଛି ଆପଣଙ୍କର PWD କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍। ତ ଏମିତିକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆସିବ। ତ ଏଠି ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ଦେଖିପାରୁଥିବେ ପ୍ଲାନ୍ ଆଣ୍ଡ ପାଟର୍ନ ଅଫ୍ ଏକ୍ଜାମିନେସନ୍ ରହୁଛି। ତ ଏଇ ଯେଉଁ ଆପଣଙ୍କର ପ୍ଲାନ୍ ରହିବ, ଦେଖନ୍ତୁ ଷ୍ଟେଜ୍ 1ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, ଷ୍ଟେଜ୍ 2ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏଇ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଆସିବ, ଅବଜେକ୍ଟିଭ୍ ଟାଇପ୍ ରହୁଛି, ଯାହାକି ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ରହିବ, 400 ମାର୍କ ରହୁଛି, 2 ଘଣ୍ଟା ଟାଇମ୍ ରହିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ହେଉଛି ମେନ୍ ରିଟିନ୍ ଏକ୍ଜାମ୍। ସେହିପରି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି, ଟୋଟାଲ୍ ଆପଣଙ୍କର 400 ମାର୍କ ରଖାଯାଇଛି। ଏଠି ଦେଖନ୍ତୁ ସିଲାବସ୍ ଅଫ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ତ କ'ଣ ସବୁ ଆସିବ ଏଠି ରହିଛି, ତ ଆପଣମାନେ ଦେଖିନେବେ। ତା ସହିତ ଦେଖନ୍ତୁ ଏଠି ସେ କହିଛି ଆପଣଙ୍କର ଏକ୍ଜାମ୍ ରହିବ 2022, ଠିକ୍ ଅଛି। ତ ଏଇ କିଛି ଡିଟେଲ୍ସ ରହୁଛି, ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ଆମ ଟେଲିଗ୍ରାମ୍ ଗ୍ରୁପ୍କୁ ଆସନ୍ତୁ, ସେଇଠୁ ମଧ୍ୟ ଏହି ନୋଟିଫିକେସନ୍ ରହୁଛି। ତ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ତ ଖାସ୍ କରି ଯେଉଁମାନେ OSSCରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ, ବହୁତ ଭଲ ଭେକେନ୍ସି ରହୁଛି। ଦେଖନ୍ତୁ ହାଉ ଟୁ ଆପ୍ଲାଏ ରହୁଛି, କେମିତି କ'ଣ ଆପ୍ଲାଏ କରିବେ, ଦେଖନ୍ତୁ ଆପ୍ଲାଏ ଅନଲାଇନ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ତ ଆପ୍ଲାଏ କରିପାରିବେ। ଯେଉଁମାନେ ପୂର୍ବରୁ OSSCରେ ଆପ୍ଲାଏ କରିଥିବେ ସେମାନେ ନିହାତି ଜାଣିପାରିବେ, ଆପ୍ଲାଏ କରିନେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିକି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇ କିଛି ଡିଟେଲ୍ସ ରହୁଛି ଏଇ ନୋଟିଫିକେସନ୍ରେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆସିଥିଲା। ତ ଡିଟେଲ୍ସ ଜାଣିଲେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ।